ତାଙ୍କ ଭିତରେ ଆଲୋଚନା ହେଲା। ଆମେ କାଉନସେଲିଂ ପାଇଁ ଉଭୟଙ୍କୁ ଡାକିଥିଲୁ, କେସ୍ କରିବା ପୂର୍ବରୁ ଗୋଟେ ଥର କାଉନସେଲିଂ ପାଇଁ ଡାକିଥିଲୁ। ଆମର ଯେଉଁ ଦୁଇ ଦିନ ଉଭୟ ସମୟ ନେଲେ, ଉଭୟଙ୍କର ମତାମତ ଦୁଇ ଦିନ ଭିତରେ ଆମକୁ ଜଣାଇବେ। ଆମେ ଆଶା କରୁଛୁ ଯେଉଁ କାଉନସେଲିଂ ପାଇଁ ଯେଉଁ ଆଲୋଚନା ହୋଇଥିଲା ଫଳପ୍ରଦ ହେବ ବୋଲି, ଉଭୟ ପୁଣି ସ୍ୱାମୀ ସ୍ତ୍ରୀ ହିସାବରେ ରହିବେ ବୋଲି ଆମେ ଆଶା କରୁଛୁ। ଯେମିତି ସଙ୍ଗୀନ ଅଭିଯୋଗ କରୁଛନ୍ତି, ଯଦି ହ୍ୟୁମାନ ଯେଉଁ ସମାଧାନ ନହେଲା କିଭଳି ଆଇନଗତ କାର୍ଯ୍ୟାନୁଷ୍ଠାନ, ଯାହା ଅଭିଯୋଗ କରୁଛନ୍ତି ତାର ତଦନ୍ତ ହେବ। ତଦନ୍ତ ହେଲା ପରେ ଯେଉଁଟା ସତ୍ୟାସତ୍ୟ ବାହାରିବ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅଭିଯୋଗ ତ ବହୁତ ଆଙ୍ଗେଲରୁ ସେମାନେ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ଆଲୋଚନା ହେଲା ଫଳପ୍ରଦ ହେଲା ଏବଂ ପଜିଟିଭ ଦୁଇ ଦିନ ପରେ ଯାହା ଫାଇନାଲ ଉଭୟ ପକ୍ଷ ଜଣାଇଲା ପରେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କ ଭିତରେ ଆଲୋଚନା ହେଲା, ଆମେ କାଉନସେଲିଂ ପାଇଁ ଉଭୟଙ୍କୁ ଡାକିଥିଲୁ, କେସ୍ କରିବା ପୂର୍ବରୁ ଗୋଟେ ଥର କାଉନସେଲିଂ ପାଇଁ ଡାକିଥିଲୁ। ଆମର ଯେଉଁ ଦୁଇ ଦିନ ଉଭୟ ସମୟ ନେଲେ, ଉଭୟଙ୍କର ମତାମତ ଦୁଇ ଦିନ ଭିତରେ ଆମକୁ ଜଣାଇବେ। ଆମେ ଆଶା କରୁଛୁ ଯେଉଁ କାଉନସେଲିଂ ପାଇଁ ଯେଉଁ ଆଲୋଚନା ହୋଇଥିଲା ଫଳପ୍ରଦ ହେବ ବୋଲି, ଉଭୟ ପୁଣି ସ୍ୱାମୀ ସ୍ତ୍ରୀ ହିସାବରେ ରହିବେ ବୋଲି ଆମେ ଆଶା କରୁଛୁ। ଯେମିତି ସଙ୍ଗୀନ ଅଭିଯୋଗ କରୁଛନ୍ତି, ଯଦି ହ୍ୟୁମାନ ଯେଉଁ ସମାଧାନ ନହେଲା କିଭଳି ଆଇନଗତ କାର୍ଯ୍ୟାନୁଷ୍ଠାନ, ଯାହା ଅଭିଯୋଗ କରୁଛନ୍ତି ତାର ତଦନ୍ତ ହେବ। ତଦନ୍ତ ହେଲା ପରେ ଯେଉଁଟା ସତ୍ୟାସତ୍ୟ ବାହାରିବ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅଭିଯୋଗ ତ ବହୁତ ଆଙ୍ଗେଲରୁ ସେମାନେ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ଆଲୋଚନା ହେଲା ଫଳପ୍ରଦ ହେଲା ଏବଂ ପଜିଟିଭ ଦୁଇ ଦିନ ପରେ ଯାହା ଫାଇନାଲ ଉଭୟ ପକ୍ଷ ଜଣାଇଲା ପରେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କ ଭିତରେ ଆଲୋଚନା ହେଲା, ଆମେ କାଉନସେଲିଂ ପାଇଁ ଉଭୟଙ୍କୁ ଡାକିଥିଲୁ, କେସ୍ କରିବା ପୂର୍ବରୁ ଗୋଟେ ଥର କାଉନସେଲିଂ ପାଇଁ ଡାକିଥିଲୁ। ଆମର ଯେଉଁ ଦୁଇ ଦିନ ଉଭୟ ସମୟ ନେଲେ, ଉଭୟଙ୍କର ମତାମତ ଦୁଇ ଦିନ ଭିତରେ ଆମକୁ ଜଣାଇବେ। ଆମେ ଆଶା କରୁଛୁ ଯେଉଁ କାଉନସେଲିଂ ପାଇଁ ଯେଉଁ ଆଲୋଚନା ହୋଇଥିଲା ଫଳପ୍ରଦ ହେବ ବୋଲି, ଉଭୟ ପୁଣି ସ୍ୱାମୀ ସ୍ତ୍ରୀ ହିସାବରେ ରହିବେ ବୋଲି ଆମେ ଆଶା କରୁଛୁ। ଯେମିତି ସଙ୍ଗୀନ ଅଭିଯୋଗ କରୁଛନ୍ତି, ଯଦି ହ୍ୟୁମାନ ଯେଉଁ ସମାଧାନ ନହେଲା କିଭଳି ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ, ଯାହା ଅଭିଯୋଗ କରୁଛନ୍ତି ତାର ତଦନ୍ତ ହେବ। ତଦନ୍ତ ହେଲା ପରେ ଯେଉଁଟା ସତ୍ୟାସତ୍ୟ ବାହାରିବ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅଭିଯୋଗ ତ ବହୁତ ଆଙ୍ଗେଲରୁ ସେମାନେ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ଆଲୋଚନା ହେଲା ଫଳପ୍ରଦ ହେଲା ଏବଂ ପଜିଟିଭ ଦୁଇ ଦିନ ପରେ ଯାହା ଫାଇନାଲ ଉଭୟ ପକ୍ଷ ଜଣାଇଲା ପରେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।